ସାରା ରାଜ୍ୟରୁ ଦକ୍ଷିଣ ମୌସୁମୀ ବାୟୁ ଚାଲିଗଲା ପରେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଛୁଇଁଛି ପହିଲି ଶୀତ। ଏହି ଶୀତକୁ ନେଇ ସ୍ଥାନୀୟ ଅଞ୍ଚଳବାସୀମାନେ ଉତ୍ସାହିତ ଥିଲାବେଳେ ପର୍ଯ୍ୟଟକମାନଙ୍କର ଆଗମନ ମଧ୍ୟ ବଢ଼ିଛି। ସକାଳ ହେବା ମାତ୍ରେ ଘନକୁଡ଼ି ଲାଗି ରହୁଥିବା ବେଳେ ସକାଳ 9ଟାରୁ 10ଟା ପର୍ଯ୍ୟନ୍ତ ଘନକୁଡ଼ି ଛାଡ଼ୁନି, ଯାହାଫଳରେ ଗାଡ଼ି ମଟର ଯିବାର ବାଧାପ୍ରାପ୍ତ ହେଉଛି। ତେବେ ଦାରିଙ୍ଗବାଡ଼ି ଅଞ୍ଚଳବାସୀ ପହିଲି ଶୀତ କିଭଳି ଉପଭୋଗ କରୁଛନ୍ତି, ଶୀତକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଆଜ୍ଞା କ'ଣ କହିବେ, ପହିଲି ଶୀତ ବର୍ତ୍ତମାନ ଆସିଛି, କେତେ ଅନୁଭବ କରୁଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ? ବହୁତ ଖୁସି ଲାଗୁଛି। ଆଉ ଯେଉଁ ପ୍ରଥମ କରି ଏଇ ଶୀତଟା ହେଇଛି, ଆମେ ଭାରି ଉପଭୋଗ କରୁଛୁ। ସକାଳୁ କ'ଣ ବ୍ୟାୟାମ କରୁଛନ୍ତି, କେମିତି ମର୍ଣ୍ଣିଂ ୱାକ୍? ଆମେ ସବୁଦିନ ବାହାରିକି ଯାଉଛୁ ମର୍ଣ୍ଣିଂ ୱାକ୍ରେ, ମର୍ଣ୍ଣିଂ ୱାକ୍ରୁ ଆସୁଛୁ, ଭାରି ଖୁସି ଲାଗୁଛି ଏଇଟା। ଆଉ ଯେଉଁ ଘନ କୁହୁଡ଼ି ହେଇଛି, ଆମକୁ ମର୍ଣ୍ଣିଂ ୱାକ୍ କରିବାରେ ବି ଭାରି ଖୁସି ଲାଗୁଛି। ପହିଲି ଶୀତ ଯେଉଁ ଆସିଛି, ଛୋଟ ଛୋଟ ପିଲାମାନଙ୍କ ପାଇଁ କେମିତି ଅସୁବିଧା ହେଉଛି ନା କ'ଣ? ଆମ ପାଖରେ ଆଉ ଜଣେ ଅଛନ୍ତି, କ'ଣ କହିବେ ସାର୍? ଯେଉଁ ଶୀତ ଆସିଛି କିପରି ଉପଭୋଗ କରୁଛନ୍ତି? ଏ ହେଉଛି ପ୍ରଥମ ଶୀତ, ଏଇ ବର୍ଷର ପ୍ରଥମ ଶୀତ ଲହରୀ ଛୁଇଁଛି ଆମର ଏଇ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିକୁ। ବହୁତ ଖୁସିର ବିଷୟ, ଏଇଠର କ୍ଲାଇମେଟ୍ ଯେଉଁ ଅଛି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ପ୍ରଥମ ସକାଳର ପ୍ରଥମ ଯେଉଁ ପିଓର ଅକ୍ସିଜେନ୍ ମିଳୁଛି, ବହୁତ ଖୁସି ଲାଗୁଛି। ପର୍ଯ୍ୟଟକମାନେ ଆସିକି ମଧ୍ୟ ଏଇ ଯେଉଁ ଆମର ପରିବେଶକୁ ମାନେ ସୌନ୍ଦର୍ଯ୍ୟ ଭରା ପରିବେଶ ଦେଖି ବହୁତ ଖୁସି ମନ ମାନେ ବହୁତ ଆନନ୍ଦର ସହ ମଜା ଉଠାଉଛନ୍ତି, ତାକୁ ଦେଖି ବହୁତ ଖୁସି ଲାଗୁଛି ଆଜ୍ଞା। ନିଶ୍ଚିତ ଭାବରେ ଆମ ପାଖରେ ଜଣେ ହୋଟେଲ ବ୍ୟବସାୟ ଅଛନ୍ତି, ତାଙ୍କୁ ପଚାରିବୁ ଯେଉଁ ପହିଲି ଶୀତ ହେଇଛି, ପର୍ଯ୍ୟଟକମାନେ କିଭଳି ଆସୁଛନ୍ତି, ଆଉ ବର୍ତ୍ତମାନ ତାଙ୍କ ବ୍ୟବସାୟ କେମିତି ଚାଲିଛି, ଆଉ ଶୀତକୁ ନେଇ କ'ଣ କହିବେ, କ'ଣ କହିବେ? ବର୍ତ୍ତମାନ ପହିଲି ଶୀତ ଆରମ୍ଭ ହଉ ହଉ, ପର୍ଯ୍ୟଟକମାନେ କେତେ ମାତ୍ରାରେ ଆସିଲେଣି, ଆଉ ଆଗକୁ କ'ଣ ଆସିବେ ବୋଲି ଭାବୁଛନ୍ତି? ଏ ବର୍ଷ ବହୁତ ବେଗି ପଳାଇଛି ଶୀତ, ଶୀତ ଆସିବା ସକାଶେ ସବୁ ବହୁତ ବାହାର ଲୋକମାନେ ସବୁ ଆସିଲେ, ଆଉ ଶୀତର ମଜା ନେଉଛନ୍ତି ସମସ୍ତେ। ଏ ବର୍ଷ ବହୁତ ବେଗି ପଳାଇଛି ଥଣ୍ଡା, ଆଉ ଦାରିବାଡ଼ି ତ ଦାରି ଓଡ଼ିଶାର କାଶ୍ମୀର ଦାରିବାଡ଼ି ସମସ୍ତଙ୍କର ଇଚ୍ଛା ଅଛି ଆସିବା ପାଇଁ, ସମସ୍ତେ ଶୀତ ଦେଖିଲେ ଆହୁରି ଆଗ୍ରହ ହେବେ ଆସିବା ପାଇଁ। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପୁରା ଅଞ୍ଚଳ ସାରା କୁହୁଡ଼ି ଆଚ୍ଛାଦିତ ହୋଇ ରହିଛି, ମୁହଁକୁ ମୁହଁ ଦେଖାଯାଉନି, ଯାହା ବି ଗାଡ଼ି ମଟର ଯାଉଛି ଲାଇଟ୍ ଦେଇକି ଯିବା ଆସିବା କରୁଛି, ଏବଂ ସକାଳ ସକାଳ ଲୋକମାନେ ପ୍ରାତଃ ଭ୍ରମଣ ସହିତ ବ୍ୟାୟାମ ମଧ୍ୟ କରୁଛନ୍ତି। କନ୍ଧମାଳ ଦାରିଙ୍ଗବାଡ଼ିରୁ ରାକେଶ କୁମାର ସାହୁ, ଅର୍ଗସ ନ୍ୟୁଜ୍।